ଓଡ଼ିଶାର ଏକ ଅତି ପ୍ରାଚୀନ ଏବଂ ଲୋକପ୍ରିୟ ଉତ୍ସବ ବୋଡ଼ଯାତ୍ରା। ଏହା କେବଳ ଉତ୍ସବ ନୁହେଁ, ଏହା ଏକ ଆସ୍ଥା ଏବଂ ପରମ୍ପରା ଯାତ୍ରା। ଏହି ଉତ୍ସବ ମାଘ ପୂର୍ଣ୍ଣିମାରେ ଆରମ୍ଭ ହୋଇ ଦୋଳ ପୂର୍ଣ୍ଣିମାରେ ସମାପ୍ତ ହୋଇଥାଏ। ଏଠି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ସ୍ନାନ ଯାତ୍ରା, ଯେଉଁଥିରେ ଦେବତାଙ୍କୁ ତଡ଼କାଲୁରୁ ନଦୀରେ ସ୍ନାନ କରାଯାଏ। ଏହା ଶୁଦ୍ଧିକରଣ ଚିହ୍ନ ଓ ଆଧ୍ୟାତ୍ମିକ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱ। ବର୍ତ୍ତମାନ ହେଇଛି 6:30। ବର୍ତ୍ତମାନ ଆଜି ପହଞ୍ଚିବେ ହେଉଛି ଠାକୁର ହେଉଛି ମାଝି ବନ୍ଧ ପାଖରେ। ତ ଏକ୍ଜାକ୍ଟଲି ଆମେ ପହଞ୍ଚି ସାରିଛୁ, ଏବେ ଯେ ଆସିନାହାନ୍ତି। ତ ଦେଖିବା ପଛରେ କିଛି ସିଚୁଏସନ୍ କିଛି ଏମିତି ଅଛି, ଲୋକ ସବୁ ଅପେକ୍ଷା କରିଛନ୍ତି ସେଇଠୁ ବହୁତ ଦିନ ହେଲାଣି, ଆରାଉଣ୍ଡ 1 month ହେଲାଣି। ଆଜି ମାଲକାନଗିରିରେ ପହଞ୍ଚିଲେ ଏଇ ପାଖରେ କିଛି ଏମିତି ସିଚୁଏସନ୍ ଅଛି। ଗତକାଲି ବ୍ରହ୍ମଚାରୀ ରାତ୍ରି ଯାପନ କରିଥିଲେ, ଆଜି ସକାଳୁ କନ୍ୟାମାଝି ବନ୍ଧଠାରେ ପହଞ୍ଚିଛନ୍ତି। ମାଲକାନଗିରିରେ 3ଟି ସ୍ଥାନ ଅଛି, 4 ଦିନ ରହି ପୂଜା ଅର୍ଚ୍ଚନା ପାଇଥାନ୍ତି। ମାଲକାନଗିରି ବୋଡ଼ଯାତ୍ରା 2 ବର୍ଷକୁ ଥରେ ପାଳିତ ହେଉଥିବା ଏକ ଉତ୍ସବ, ଯେଉଁଥିରେ ଶ୍ରୀ ଶ୍ରୀ କନକରାଜୁ ବଳରାଜୁ ପଦରାଜୁ ମା ମୁତଲିଆମାଙ୍କୁ ମାନ୍ୟମକୋଣ୍ଡା ମନ୍ଦିରରୁ ମାଲକାନଗିରି ନେଉଥିବା ଯାତ୍ରା କରାଯାଏ। ଏଥିରେ ପ୍ରାୟ 90ରୁ ଅଧିକ କିଲୋମିଟର ଦୂରତା ଅତିକ୍ରମ କରେ। ଏହା କେବଳ ମାତ୍ର ଓଡ଼ିଶାରେ ନୁହେଁ, ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ ହଜାର ହଜାର ଭକ୍ତମାନଙ୍କ ଏହି ଉତ୍ସବ ଅଂଶଗ୍ରହଣ କରିଥାନ୍ତି। ଲୋକମାନଙ୍କର ବିଶ୍ୱାସ ଅଛି, ଠାକୁର ପାଖରେ ମାନସିକ ରଖିଲେ ନିଶ୍ଚିତ ପୂରଣ ହୋଇଥାଏ। କିଏ ଦୀପ ଜାଳି ପୂଜା କରନ୍ତି, କିଏ ମାନସିକ ପୂରଣ ହେଲା ପରେ ଠାକୁର ପାଖରେ ବଳି ଦେବାକୁ ଆସିଥାନ୍ତି। ଆଶ୍ଚର୍ଯ୍ୟ କଥା ହେଉଛି କି ପାରାମାନେ ଠାକୁରଙ୍କ ସହ ବୋଲେରୋ ନଦୀ ଠାରୁ ଆସିଥାନ୍ତି। ଯାତ୍ରା ସରିବା ପରେ ଆପେ ଆପେ ଉଭାନ ହୋଇଯାଇଥାନ୍ତି। ବର୍ତ୍ତମାନ ଏବେ କନ୍ୟାମାଝି ବନ୍ଧଠାରୁ ମାଣ୍ଡିଆପଟା ଅଭିମୁଖେ ଯାତ୍ରା। ପ୍ରତି ଗାଁରୁ ମାନଙ୍କର ଠାକୁରାଣୀ ପୀଠରୁ ଅଣାଯାଇଥିବା ବାଉଁଶରେ ଏଥିରେ ସାମିଲ କରି ପୂଜା ଅର୍ଚ୍ଚନା କରାଯାଇଥାଏ। ମାଲକାନଗିରିରେ ଠାକୁରଙ୍କ 3 ଦିନ, 10 ତାରିଖ ଅଛି। ଠିକ୍ଠାକ୍ ଗହଳି ଅଛି ମାଲକାନଗିରିରେ, ପୁରା ଠିକ୍ଠାକ୍ ଗହଳି। ଯାଇକି ମନ୍ଦିର ଅଲରେଡ଼ି ଆସିଛୁ, ସେଥିରେ କିଛି ବ୍ଲକ୍ ପଡ଼ି ହେଉଥିଲା, ବହୁତ ସାଉଣ୍ଡ ହେଉଥିଲା, ଆପଣ ଦେଖିପାରୁଛନ୍ତି କେମିତି ଗହଳି। ସେଥିରେ ଏଇ ରୋଡ଼ରେ ଗଲେ ଆପଣଙ୍କୁ ମାଉଳିମା ମନ୍ଦିର ପଡ଼ିବ। ଏଠି ଏକ୍ଜାକ୍ଟଲି ଆମେ ମାଉଳିମା ମନ୍ଦିର ଠାକୁର ଅଛନ୍ତି। କାଲି ମାଣ୍ଡିଆ ବଜାରରୁ ମାଉଳିମା କାଲି ଆସିପାରେ।